ଆଜି ହେଉଛି ମହାଶିବରାତ୍ରି ଜାଗର ଶ୍ରଦ୍ଧାଳୁ ମାନେ କେଉଁ ଦୂର ଦୂରାନ୍ତରୁ ଛୁଟି ଆସିଛି ମହାପ୍ରଭୁ ଶିବଙ୍କୁ ଟିକେ ଦର୍ଶନ କରିବା ପାଇଁ ଆଜି ପବିତ୍ର ଦିନରେ ଭକ୍ତ ଯେତେବେଳେ ଶ୍ରଦ୍ଧାଳୁ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ ଟିକେ କରିବେ ତାଙ୍କର କୋଟି ଜନ୍ମର ପୁଣ୍ୟ ଲାଭ ହୋଇଛି ଏବେ ମନରେ ଯାହା ମାଛ ରହିଛେ ମନମାଛ ରହିଛେ ଯାହା ଅତିର ପୂରଣ ହୋଇଥିଲେ ଆଜି ଉପବାସ ରହିକି ନିର୍ଜଳ ରହିଛି ମନମାଛ ପୂର୍ଣ୍ଣ ହୋଇଛେ ସେଇଥିପାଇଁ ଯେତେବେଳେ କୋଭିଡ଼ କଟକଣା ଲାଗି ରହିଥିଲା ଯେତେବେଳେ ମନ ଭିତରେ ଭକ୍ତ ମନରେ କାଳେ ପ୍ରଭୁଙ୍କୁ ଏଇ ଯେଉଁ ଜାଗର ଦର୍ଶନ ମିଳିପାରିବ କିନି ଆଜି ପ୍ରଶାସନ ତରଫରୁ କଟକଣା କୋହଳ କରାଯାଇଛି ଏବଂ କୋଭିଡ଼ କଟକଣା ମଧ୍ୟରେ ଆଜି ଜାଗର ପାଳନ କରାଯାଇଛି ଆମର ଏଇ ଜଗତସିଂହପୁର ଜିଲ୍ଲାର ଆମର ପଞ୍ଚୁପଲ୍ଲୀ ସ୍ଥିତ ରାମେଶ୍ୱର ମହାଦେବ ମନ୍ଦିରରେ ଆମ ପାଖରେ ସେବାୟତ ଶ୍ରଦ୍ଧାଳୁ ମାନେ କିଭଳି ଭାବରେ ଆଜି ପାଳନ କରାଯାଉଛି ଦୀର୍ଘ ଦଶ ମାସର ବ୍ୟବଧାନ ପରେ ଆଜି ସରକାରଙ୍କ ମାସ୍କ ପିନ୍ଧି ବ୍ୟବଧାନ ପ୍ରତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଏବଂ ଏ ପବିତ୍ର ଦିନରେ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଏଇ ଦିନଟି ଯେମିତି ସାରା ଭାରତରେ ସାରା ପୃଥିବୀରେ ଲୋକମାନଙ୍କର ମଙ୍ଗଳ ହଉ ଏଥି କାମନା କରି ମିଳେ କ'ଣ ଭାବେ ଆମ ପାଖରେ ଆଉ ଥରେ ରହିଛନ୍ତି ମନ୍ଦିର କର୍ମକର୍ତ୍ତା ଆଜି କିଭଳି ଭାବରେ ପାଳନ କରାଯାଉଛି ଏବଂ କ'ଣ କ'ଣ ଶୁଣନ୍ତୁ ମହାପ୍ରଭୁଙ୍କର ରାମେଶ୍ୱର ମହାପ୍ରଭୁ ଜଗତସିଂହପୁର ଜିଲ୍ଲାର ଏକ ପ୍ରସିଦ୍ଧ ଶୈବ ପୀଠ ପଞ୍ଚପଲ୍ଲୀ ମହାପ୍ରଭୁଙ୍କର ମହିମା ସୁଦୂର ପ୍ରସାରୀ ମହାପ୍ରଭୁଙ୍କର ଭକ୍ତ ବିଶ୍ୱରେ ଅନେକ ଜାଗାରେ ବି ଅଛନ୍ତି ଇଏ ହେଉଛନ୍ତି ମହାଶ୍ୱର ଦର୍ଗରୁ ଶିବ ପୀଠ ଭଗବାନ ଶ୍ରୀକୃଷ୍ଣଙ୍କ କୁଳପୁରୀ ଦର୍ଗର ମୁନି ଭଗବାନଙ୍କର ମାନସ ପୁତ୍ର ସେ ଏଠି ନବରଯୁଗରେ ତପସ୍ୟା କରୁଥିଲେ ମହାପ୍ରଭୁଙ୍କୁ ସେଇଠି ଆବିର୍ଭାବ କରିଥିଲେ ଆଜି ଆଜି ଏ ଯେଉଁ କୋଭିଡ଼ କଟକଣା ଭିତରେ ବନ୍ଦ ରହିବା ପରେ ଆଜି ପ୍ରଶାସନ ଜିଲ୍ଲାପାଳ ତଥା ଆମର ଏଡିଏମ୍ ଉପଜିଲ୍ଲାପାଳଙ୍କ ସଭା ତଥା ଆମର ଏରସମା ଆଇଆଇସି ମଧ୍ୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ହେଉଛି କୋଭିଡ଼ କଟକଣା କୋହଳ କରାଯାଇଛି ମହାପ୍ରଭୁଙ୍କର ସମସ୍ତଙ୍କୁ କୁହାଯାଇଛି ତେଣୁ ମାସ୍କ ପିନ୍ଧିବେ ସାନିଟାଇଜର ବ୍ୟବସ୍ଥା କରିବେ ଥର୍ମାଲ୍ ସ୍କାନିଂର ବ୍ୟବସ୍ଥା ଅଛି ଏବଂ ଆପଣଙ୍କର ସକାଳୁ 4:30 ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ହୋଇଛି ତାପରେ ପର୍ବଲାଗି ଅବକାଶ ପରେ ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ପରେ ମହାପ୍ରଭୁଙ୍କର ନୀତି ଚାଲିଛି ଭକ୍ତମାନେ ଦର୍ଶନ ଦେଉଛନ୍ତି ଆପଣଙ୍କର ଗୋଟାଏ ବେଳେ ବଡ଼ଧୂପର ବ୍ୟବସ୍ଥା ରହିଛି ଏବଂ 2:00 ମହାପ୍ରଭୁ ରାଜାରାଜେଶ୍ୱର ଯେଉଁ ଦିବ୍ୟ ବେଶ ଦେଖିବା ପାଇଁ ଭକ୍ତମାନେ ଛୁଟି ଅଛନ୍ତି ଏ ଚର୍ମଚକ୍ରୀଠାରୁ ଦର୍ଶନ କଲେ ଆପଣଙ୍କର ଜୀବନର ସମସ୍ତ ପାପତାପ ଦୂରେଇଯିବ 2:00 ସେ କାର୍ଯ୍ୟକ୍ରମ ଆରମ୍ଭ ସନ୍ଧ୍ୟା ଆଳତୀ ରହିଛି ଏବଂ ତାପରେ ଗୋଟାଏ 32 ଆମର ରଖାଯାଇଛି ମହେନ୍ଦ୍ରବେଳା ପାଞ୍ଜି ଅନୁସାରେ ଓଡ଼ିଶା କୋହିନୂର ପାଞ୍ଜି ଅନୁସାରେ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା ହେବ ମହାପ୍ରଭୁ ଭକ୍ତ ଆଜି ମହାପ୍ରଭୁ ଦର୍ଶନ କରୁଛି ମହାପ୍ରଭୁ ସ୍ୱତନ୍ତ୍ର ବିମାନରେ ବାହାରିବେ ଇଏ ସଂସାରକୁ ଦର୍ଶନ ଦେବେ ଯେ ଭକ୍ତମାନେ ମୋର କିଭଳି ଅଛନ୍ତି ତାପରେ ଯାହା ଆମକୁ କହୁଥିଲେ ମନ୍ଦିର କର୍ମକର୍ତ୍ତା କହୁଥିଲେ ଆଜି କଣ ରହିଛି ନା ପ୍ରଭୁଙ୍କ ପାଖରେ ଆଉ ଲମ୍ବା ଲାଇନ ରହିଛନ୍ତି ଘଣ୍ଟା ଘଣ୍ଟା ଅପେକ୍ଷା ଯେତେବେଳେ କୋଭିଡ଼ କଟକଣା ସତ୍ତ୍ୱେ ଯେଉଁ ରାମେଶ୍ୱରଙ୍କର ଆଶୀର୍ବାଦରୁ ଏଠି କାର୍ଯ୍ୟକ୍ରମ ସୁଚାରୁରୂପେ ଚାଲିଛି ଏବଂ ଟ୍ରଷ୍ଟ ବୋର୍ଡର ସମସ୍ତ ସହଯୋଗ ଏବଂ ପ୍ରଭୁ ରାମେଶ୍ୱରଙ୍କର ଆଶୀର୍ବାଦରୁ ଏଠି ସମସ୍ତ ଭକ୍ତମାନେ ସୁଚାରୁରୂପେ ଆସି ଶ୍ରଦ୍ଧା ଓ ଭକ୍ତି ଏଠି ତଥା ଆମେ ଆସିଲୁ 8:30 ଆସିଲୁ ଅପେକ୍ଷା ରଖି ଲାଇନ୍ ରହିଛୁ ଶୃଙ୍ଖଳାର୍ଥ ଦର୍ଶନ ପାଇଛୁ ଯାହା ଦର୍ଶନ କରି ଏବେ ଫେରୁଛି ଏବଂ ତାଙ୍କ କାର୍ଯ୍ୟକ୍ରମ ଅଛି ରାତିରେ ବି ଅନେକ କାର୍ଯ୍ୟକ୍ରମ ପ୍ରଭୁଙ୍କର ଅଛି ଏହି ହେଉଛନ୍ତି ପ୍ରଭୁ ରାମେଶ୍ୱର ତାଙ୍କର ଆଶୀର୍ବାଦରୁ ଏ ଏରିଆରେ
ବା ଓଡ଼ିଶାରୁ କରୋନା ଦୂର ହଉ ବା ଭାରତରୁ କରୋନା ଦୂର ହଉ, ଏତିକି ଆମ ଠାକୁରଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କ ମନ ଭିତରେ ଗୋଟିଏ କଥା, କିଭଳି ଭାବରେ କରୋନା ଦୂର ହେବ ଏବଂ ସଂସାରରେ ସମସ୍ତଙ୍କ ଭିତରେ ଗୋଟିଏ ସଦ୍ଭାବ ସୃଷ୍ଟି ହେବ ଏବଂ ସଂସାର କିପରି ଭଲରେ ଚାଲିବ, ସମସ୍ତଙ୍କ ମନ ଭିତରେ ପ୍ରଭୁଙ୍କ ନିକଟରେ ଆଶା ରଖିଲେ, ପ୍ରଭୁଙ୍କ ନିକଟରେ ନିବେଦନ କରୁଛନ୍ତି, ସଂସାରରେ କରୋନା ମୁକ୍ତି ହେଉ, ପରିବାରରେ ସୁସ୍ଥ ସମୃଦ୍ଧି ଲାଭ ହେଉ ଏବଂ ସମସ୍ତଙ୍କ ଭିତରେ ଯେମିତି ସଦ୍ଭାବ ସୃଷ୍ଟି ହେଉ, ଉତ୍ସାହିତ ହେଉ, ଉତ୍ସୃଷ୍ଟ ହେଉ, ପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଲି। ଦୀର୍ଘ ଏକ ବର୍ଷ ହେଲା ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଯେତେବେଳେ କରୋନା କଟକଣା ଲାଗିଥିଲା, ପ୍ରଭୁଙ୍କୁ ଦର୍ଶନ କରିପାରୁଛି, ଯାହା ହେଉ ପ୍ରଶାସନର ଆଜି ଯେଉଁ ସହଭାଗିତା ରହିଛି, ସହଯୋଗ ରହିଛି, ସେ ସହଯୋଗ ଭିତରେ ପ୍ରଭୁଙ୍କର ଆଜି ଦର୍ଶନ ମିଳେ। ଆଜି ପବିତ୍ର ଦିନରେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପରିବାର ସୁଖ ସମୃଦ୍ଧି କାମନା, ସେ ସଂସାର କିଭଳି ମଙ୍ଗଳ ହେବ ପ୍ରଧାନମନ୍ତ୍ରୀ ଜଗତସିଂହପୁର ରାମେଶ୍ୱର ମାନସ କାମ କରିଛନ୍ତି।